ଗଞ୍ଜାମରେ ମଦ ମୃତ୍ୟୁ ପରେ ଆକ୍ସନ ମୁଡ୍ରେ ମୋହନ ସରକାର। ପୁଣି ରାଜଧାନୀ ସାଲିଆ ସାହିରେ ବୁଲିଲା ବୁଲଡୋଜର, ଭଙ୍ଗାଗଲା ଦେଶୀ ମଦ କାରଖାନା। ନୀଳଚକ୍ର ନଗର ମୁଣ୍ଡା ସାହି ହାଟରେ ଭୁବନେଶ୍ୱର ଅବକାରୀ ଟିମ୍ର ଚଢ଼ାଉ, ଜେସିବିରେ ଭଙ୍ଗା ଯାଇଛି ଦେଶୀ ମଦର କାରଖାନା। ବିପୁଳ ପରିମାଣର ଦେଶୀ ମଦ, ଚାଉଳି ମଦ ଜବତ ହୋଇଛି। ଏପର୍ଯ୍ୟନ୍ତ 8 ଜଣ ମଧ୍ୟ ଗିରଫ ହୋଇଛନ୍ତି। ଜାରି ରହିଛି ଅବକାରୀ ବିଭାଗର ଚଢ଼ାଉ। ତାଙ୍କ ସମନ୍ୱୟରେ ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ୍ ଗଠିତ କରିକି ଆଗରୁ ବି ଆମର ଗଲାବସ୍ତିରେ ଆପଣମାନେ ଦେଖିଥିବେ ଯେ ବହୁତ ଗୁଡ଼ାଏ ରେଡ୍ ହୋଇଛି। ନିଜେ କମିଶନର ସାର୍ ଆସିକି ରେଡ୍ କରିଛନ୍ତି, ଘର ଭାଙ୍ଗିଛନ୍ତି, ଆଉ ସେଇ ପ୍ରକ୍ରିୟାକୁ ଆମେ ଆଗଉଛୁ, ଆଉ ସେଇ ଯୋଉ ଡ୍ରାଇଭ୍କୁ ଆମେ ଆଗଉଛୁ, ଆଉ ଯେପର୍ଯ୍ୟନ୍ତ ଏଇଟା ଚାଲିଥିବ ସଘନ ଭାବରେ ଆମେ ଚଢ଼ଉ ଜାରି ରଖୁ। ଏଇଠି ଆମେ 2 ବଡ଼ ବଡ଼ ଭାଟି ଆମେ ଚିହ୍ନଟ କରୁଛୁ, ଗୋଟେ ଆମେ ଅଲରେଡି ଡେମୋଲିସ୍ କଲୁ, ଆଉ ଗୋଟେ ସଂକୀର୍ଣ୍ଣ ଜାଗାରେ ଅଛି, ଯଦି ଜେସିବି ଯାଇପାରିବ ୱିଲ୍ ଅଲସୋ ଡିମୋଲିସ୍ ଦାଟ। ଅଲରେଡି 8 ଜଣ ଲୋକଙ୍କୁ ଆରେଷ୍ଟ କଲୁଣି, ଆଉ 4 ଜଣ ଲୋକ ଫେରାର ବି ଅଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।